गुड मॉर्निंग एवरीवन मु विभूति आपण मानक बहुत बहुत स्वागत करुच्चे ओडिशा चॉइस को। आज हूँ एप्रिल मास 20 तारीख शनिवार। चलतु सका खबर उपर नजर पकेबा। नजर पकेबा पूर्वर समस्ती को सबुदिन पर रिक्वेस्ट वीडियो को शेष पर्यंत देखा सहित समस्ते वीडियो को लाइक आउ चैनल को सब्सक्राइब कर पाखे आसवा अल बेल आइकन दबाई भूलिबे नाही। यह सहित आपण मानकर केउं जिला निश्चय भाव कमेंट करेंगे। चलतु खबर उपर नजर पकेबा। लेट्स स्टार्ट। हूँ आसंता 21-22 तारीख में कालबैशाखी हेब। राज्य में गत किछि दिन हेब दिन तापमात्रा वृद्धि पाइबा सहित प्रचंड खरा कारण जनजीवन अस्तव्यस्त हो पड़ुछि। प्रबल ग्रीष्म प्रवाह सहित सका सका तापमात्रा 30 डिग्री पार होउछि। तेबे एहा मध्यरे पानीपाग विभाग आश्वस्ति खबर आनी कालबैशाखी जनित वर्षा होबार पूर्वानुमान करिसेंते पानीपाग विभाग। तेबे आसंता 21-22 तारिख में कालबैशाखी प्रभाव हेतु 21-24 मध्यरे राज्यर अनेक स्थान रे दिन तापमात्रा 2-3 डिग्री ह्रास पाइबार संभावना रही। फलरे ग्रीष्म प्रभाव सामान्य निस्तार मिलिबो। मात्र पौनी 25 तारिख ठारु तापमात्रा रे वृद्धि होबार संभावना देखा देउ अछि। तेणु चाषी भाई माने सतर्क रहंतु। परवर्ती अपडेट होउछि 6 जिलार लोक देले नाही भोट। नागालैंडर प्राय 6 जिले तेबे वर्तमान पर्यंत 0 भोट काउंटिंग होइछि। आर्थिक अर्थात स्वाधीनता सहित पृथक पसंद दाबी करिसेंति जे 0 भोट मिलिथिबा जणा पड़िछि। ए सबु पछरे पूर्व नागालैंड लोक संगठन ईएनपीओ थिबा कुहा जाइछि। नागालैंडर 6 जिले प्राय 0 भोट रेकर्ड करा जाइछि। यह सहित यही निर्वाचन को बायकॉट करबा को स्थानीय लोकों को आह्वान दिया जाइथिबा सूचना आसी अछि। परवर्ती अपडेट होछि छोट पिलांकु रैली रे व्यवहार करुछंती अपराजिता। मुख्य निर्वाचन अधिकारी निकटरे फेरात हैला। बीजेडी कहिला बारंबार गाड़ी लाइन उल्लंघन करुछंती अपराजिता बोली सूचना आसू अछि। परवर्ती अपडेट होछि राज्य अंशुघात जनकर मृत्यु होइथिबा नै जनस्वास्थ्य निदेशकंकर सूचना। बालेश्वर जड़े व्यक्ति अंशुघात मृत्यु होने सूचना देखते जनस्वास्थ्य निदेशक डॉक्टर निरंजन मिश्र सूचना रुअे। तेणु एथप्रति सतर्क रुंतु खरा को जा लोके। परवर्ती अपडेट हूँ पुणी छात्र छात्री आसला खुशी खबर। चलित शिक्षा वर्ष पुणी आरंभ होगा जाऊे परफॉर्मेंस ट्रैकिंग सेल जो थे सरकारी स्कूल पाठ पढ़ुवा षष्ठ रु दशम श्रेणी पर्यंत छात्र छात्री उपकृत हो पारे। उच्च प्राथमिक स्तर रो छात्र छात्री को शिक्षा रे आग को नेबा सहित क्रीड़ा नृत्य संगीत एवं प्रतिटी पिलांक मध्यरे थिबा दक्षता वृद्धि लागे आरंभ हेबो अभियान प्रयास जो थे छात्र छात्री दक्षता एवं सेमानक मध्यरे थिबा प्रतिभा को गुरुत्व देबा सहित सरकारी स्तर रे पिलांक समस्त साहाज्य जगाए दिया जेबो। स्कूल एवं गणशिक्षा विभाग पक्षर एथिपाई स्वतंत्र ब्लू प्रिंट प्रस्तुत होउथिबा सूचना आसी अछि। परवर्ती अपडेट होउछि जेल रे इंसुलिन जगाए देबा को आवेदन कले केजरीवाल। दिल्ली मुख्यमंत्री अरविंद केजरीवाल एवं तिहार जेल रे रहिछन्ते। से जणे टाइप 2 मधुमेह रोगी होई मध्य जेल रे तांकु इंसुलिन दिया जाउ नाही बोले आप अभियोग करिबा परे से दिल्लीर राउस इनव्यू कोर्ट रे एक आवेदन करी तांकु इंसुलिन जगाए देबा को कुहा जाइछि। से करिथिबा आवेदन रो सुनणी आज अपराह्न 2 समय रे हेबो। परवर्ती अपडेट होउछि प्रतिरक्षा अनुसंधान एवं विकास संगठन डीआरडीओ रे 41 पद पई नियुक्ति बाहर करिछि। जेउथिपई प्रार्थी माने ऑफिशियल साइट जाय आवेदन करि परिबे। प्रतिरक्षा अनुसंधान एवं विकास संगठन डीआरडीओ द्वारा एक विज्ञप्ति जारी करा जाए जहाँ अनुजाई तेब आपांटिस पदवी गुड़िक पूर्ण होब। तेबे जो माने आवेदन करने चाहते से मानी एप्रिल 30 तारीख शेष तारीख रही। परवर्ती अपडेट हूँ महिला को मोदी सरकार देवे 11,000 टंका। सबु महिला पाइबे 11,000 टंका। महिला नियमित समय अंतराल विभिन्न योजना कार्य करुछंती सरकार।
ବର୍ତ୍ତମାନ ଏଭଳି ଏକ ହିଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ମୋଦି ସରକାର ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବୃନ୍ଦା ଯୋଜନା PMAVY। ତେବେ ମହିଳାଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମାତୃ ବୃନ୍ଦା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ମାତୃ ବୃନ୍ଦା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ, ଯାହାଫଳରେ ଏବେ 11,000 ଟଙ୍କା ମିଳିବ, ପୂର୍ବରୁ 6,000 ଟଙ୍କା ମିଳୁଥିଲା। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଛାତ୍ରଛାତ୍ରୀଙ୍କୁ ମିଳିବ 5,000 ଟଙ୍କା। ସରକାର କଲେ ବଡ଼ ଘୋଷଣା, ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5,000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସିକ 7,500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶ୍ରୟୀଙ୍କୁ ନିଯୁକ୍ତି ଯୋଗାଇବାରେ ସମର୍ଥ ଅଛନ୍ତି ସରକାର। ଏଣୁ ଏବେ ବି ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମଧ୍ୟ ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ତେବେ ଦେଶରେ ବେକାରୀଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ସରକାରକୁ ଆସିବା ପରେ ତୁରନ୍ତ ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜରିୱାଲ ସରକାର, ସୂଚନା ରହୁଅଛି। ଏଥିରେ ଏବେ ଆବେଦନ ପ୍ରକ୍ରିୟା, ଯାହା ପୂର୍ବରୁ ଆବେଦନ କରିଥିଲେ, ଏବେ ଛାତ୍ରଛାତ୍ରୀଙ୍କୁ ଏହି ଟଙ୍କା ମିଳିବା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଜାତୀୟ ରାଜପଥକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କଲା ବିଜେଡ଼ି। ମନ୍ତ୍ରୀଙ୍କର ଉଦାସୀନତା ଯୋଗୁଁ ଲୋକେ ହଇରାଣ ହେଉଥିବା କହିଲେ ସସ୍ମିତ ପାତ୍ର। 55 ନମ୍ବର ଜାତୀୟ ରାଜପଥକୁ ନେଇ ଥମୁନି ରାଜନୀତି। ତେବେ ଗତକାଲି ଏହି ପ୍ରସଙ୍ଗରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରିଥିଲେ। ଏହାପରେ ବିଜେପି ପକ୍ଷରୁ ପାଲଟା ପ୍ରଶ୍ନ ହୋଇଥିଲା। ଆଜି ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରିଛି ବିଜେଡ଼ି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ନୂଆ ଭୋଟରଙ୍କୁ ବିମାନ ଯାତ୍ରାରେ ମିଳିବ ରିହାତି। ଆଜିଠୁ ଆରମ୍ଭ ହୋଇଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ। ତେବେ 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ନିର୍ବାଚନ ସମୟ ମଧ୍ୟରେ ଟାଟା ଗ୍ରୁପ୍ର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟରଙ୍କୁ ଉତ୍ସାହିତ କରାଇବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି ଆଗାମୀ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଥିବା ଭୋଟରଙ୍କୁ କମ୍ପାନୀ ବିଶେଷ ରିହାତି ଦେବ ବୋଲି ଘୋଷଣା କରିଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ସବୁଠି ଏବେ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ ଦଶମ ଏବଂ ଇଣ୍ଟର ଛାତ୍ରଛାତ୍ରୀ ତେଲେଙ୍ଗାନାରେ ଗ୍ରୀଷ୍ମ ଛୁଟି ଉପଭୋଗ କରୁଛନ୍ତି। ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଛୁଟି ଦିଆଯାଇଥିଲା। ବର୍ତ୍ତମାନ ପ୍ରଥମରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଚାଲୁଛି। ବର୍ତ୍ତମାନ ସେମାନେ ଏକ ଦିବସୀୟ ବିଦ୍ୟାଳୟ ଚଲାଉଛନ୍ତି। ସକାଳ 8ଟାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ କ୍ଲାସ୍ ଅନୁଷ୍ଠିତ ହେଉଛି। ପରୀକ୍ଷା ସମାପ୍ତ ହେବା ପରେ ପରେ April 24 June 11 ପର୍ଯ୍ୟନ୍ତ ତେଲେଙ୍ଗାନାରେ ଛାତ୍ରଛାତ୍ରୀଙ୍କ ପାଇଁ ଗ୍ରୀଷ୍ମ ଛୁଟି ଅଛି। ତେବେ ଗ୍ରୀଷ୍ମ ଛୁଟିର ସମୁଦାୟ 45 ଦିନରୁ ଅଧିକ ସମୟ ଅଛି। ଏଥର ସୂର୍ଯ୍ୟଙ୍କର ତୀବ୍ରତା ବହୁତ ଅଧିକ, ତେବେ ଆହୁରି ଅଧିକ ଦିନ ମଧ୍ୟ ଛୁଟି ହେବା ନେଇ ଏବେ ସରକାର ବିଚାର କରୁଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ଛୁଟି ମଧ୍ୟ ଅଧିକା ଦିନିଆ ବର୍ଷ ହୋଇପାରେ ବିଚାର କରାଯାଉଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ତେବେ ହିତାଧିକାରୀଙ୍କର ରାସନ ଚାଉଳ ହଡ଼ପ କରୁଛନ୍ତି ଡିଲର।
6 ବର୍ଷରେ ହିତାଧିକାରୀଙ୍କର 500 କ୍ୱିଣ୍ଟାଲରୁ ଅଧିକ ଚାଉଳ କରିଛନ୍ତି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ଅର୍ଣ୍ଣପୂର୍ଣ୍ଣା ଯୋଜନାର ଚାଉଳକୁ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହି ଅର୍ଣ୍ଣପୂର୍ଣ୍ଣା ଯୋଜନାରେ ଆସୁଥିବା 35 କେଜି ଚାଉଳରୁ ହିତାଧିକାରୀଙ୍କୁ ଦେଉଛନ୍ତି ମାତ୍ର 5 କେଜି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତେବେ ଜାଠିଆ ଗ୍ରାମର ରିଟେଲରଙ୍କ ନାଁରେ ଆସିଛି ଏହି ସାଂଘାତିକ ଅଭିଯୋଗ। ତେବେ ଅସାଧୁ ରିଟେଲର ହିତାଧିକାରୀଙ୍କ ସରଳତା ସୁଯୋଗ ନେଇ 5ରୁ 10 କେଜି ଚାଉଳ ଦେଇ ଅବଶିଷ୍ଟ ଚାଉଳ ହଡ଼ପ କରିଥିବା ନଜରକୁ ଆସିଅଛି। ତେବେ ପରିବାରର ସଦସ୍ୟଙ୍କର ମୁଣ୍ଡପିଛା 5 କେଜି ଚାଉଳ ଦେଇ ଅବଶିଷ୍ଟ ଚାଉଳକୁ ହଡ଼ପ କରିଛନ୍ତି। 2018 ମସିହାରୁ ଏହି ଚାଉଳ ହଡ଼ପ ହୋଇଚାଲୁଥିବା ଅଭିଯୋଗ ହୋଇଅଛି। ଯଦି ଆପଣଙ୍କ କ୍ଷେତ୍ରରେ ଏପରି ହୋଇଥାଏ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା। ତେବେ ଓଡ଼ିଶାର ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ପରେ 500 ଟଙ୍କା ମିଳୁଥିଲା, ଏବେ ନବୀନ ସରକାର 1000 ଟଙ୍କା କରିଛନ୍ତି। ତେବେ ଏପରି ଦେଖିବାକୁ ଗଲେ କର୍ମଚାରୀଙ୍କର ବେତନ ମଧ୍ୟ ପ୍ରତିବର୍ଷ ବଢ଼ୁଅଛି। ତେବେ ଏହି ପରିସ୍ଥିତି ବର୍ତ୍ତମାନ ଭତ୍ତା ପେନ୍ସନ୍ ହିତାଧିକାରୀଙ୍କର ମଧ୍ୟ ଭତ୍ତା ପେନ୍ସନ୍ ମଧ୍ୟ ବୃଦ୍ଧି ହେଉଅଛି। ଏହା ସହିତ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ପ୍ରତିବର୍ଷ ଏହି ଭତ୍ତା ବୃଦ୍ଧି କରୁଛନ୍ତି, କିନ୍ତୁ ନିକଟରେ ନବୀନ ସରକାର କେବଳ 500 ଟଙ୍କା ପୁଣି ସୀମିତ କରି ରଖିଛନ୍ତି, ଯାହା ପଡ଼ୋଶୀ ରାଜ୍ୟମାନଙ୍କରେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳୁଅଛି। ତେବେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ତେବେ ଏବେ ଲୋକମାନଙ୍କର ଦାବି ରହୁଥିବା ବେଳେ ଏବେ ବିଜେପି ସରକାର ଆସିଲେ ବିଜେପି ସରକାର ଏପରି ଭାବେ 2000 ଟଙ୍କା କରିପାରେ ବୋଲି ସୂଚନା ରହୁଛି। ତେବେ ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମହିଳାଙ୍କୁ ମାସିକ 1000 ଟଙ୍କା ଦେବା ଲାଗି ଘୋଷଣା କରିଥିବା ବେଳେ ଧାନ ମଣ୍ଡିରେ ଧାନ 3100 ଟଙ୍କା ହେବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ଶାସିତ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ମଧ୍ୟ ବୃଦ୍ଧି ପାଉଛି ପ୍ରତିବର୍ଷ। ଯଦି ଏପରି ସ୍ଥିତି ଲାଗି ରହେ ତେବେ ଓଡ଼ିଶାରେ ବିଜେପି ସରକାର ଆସିବା ମାତ୍ରେ ଏହି ଭତ୍ତା ପୁଣି 1000ରୁ 2000 ଟଙ୍କା ବା 2500 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ। ବାସ୍ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।